ସ୍ତରୀତମ ବନ ମହୋତ୍ସବ ପାଳନ ଚାଲିଛି ଏବଂ ତାହା ଆଜି ଆମର ଏଇ ଗୁଣ୍ଡୁମା ସରକାରୀ ଉଚ୍ଚ ବିଦ୍ୟାଳୟର ପରିସର ଭିତରେ ଏ କାର୍ଯ୍ୟକ୍ରମକୁ ରଖାଯାଇଥିଲା ଏବଂ ସେଥିରେ ବ୍ୟାପକ ଭାବରେ ବୃକ୍ଷରୋପଣ ଏ କାର୍ଯ୍ୟକ୍ରମ ଅଭିଯାନକୁ ଚାଲୁ କରିବା ପାଇଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ 4.5 କୋଟି ଓଡ଼ିଆଙ୍କୁ ବାର୍ତ୍ତାଟିଏ ଆଜି ଦିଆଯାଇଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସବ୍ ଡିଭିଜନାଲ ଖଣ୍ଡ ସ୍ତରରେ ବ୍ଲକ ସ୍ତରରେ ମଧ୍ୟ ବ୍ୟାପକ ଭାବରେ ଏହାକୁ କରାଯାଉଛି ଏଥିରେ ଗୋଟିଏ କଥା ହେଉଛି ସାରା ଓଡ଼ିଶାରେ 5 କୋଟି ଗଛ ବା ବୃକ୍ଷ ଚାରା ରୋପଣ କରିବା ପାଇଁ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ଏଥର ରଖାଯାଇଛି ତାହା ଆଜି ଅଧିକାଂଶ ସ୍ତରରେ କାର୍ଯ୍ୟକାରୀ ହେବାରେ ଲାଗିଛି ବର୍ତ୍ତମାନ ସୁଦ୍ଧା ଯାହା ଆମର ମୋଦିଜୀ ଆହ୍ୱାନ ଦେଇଥିଲେ ଏବଂ ସେଥିରେ ପ୍ଲାଣ୍ଟ ଫୋର୍ ମଦର ଏ ଯେଉଁ ଆପ୍ ସେ ଆଜି ଖୋଲିଛନ୍ତି ସେ ଆପ୍ରେ ଲୋଡ଼ କରିବା ପାଇଁ ମଧ୍ୟ କହିଥିଲେ ଏବଂ ବଡ଼ ସୁଖଦ ଖବର ଅଛି ଯେ ଓଡ଼ିଶା ଆଜି ଚାରାରୋପଣ କ୍ଷେତ୍ରରେ ଆଜି ଭାରତ ବର୍ଷରେ 1 ନମ୍ବର ସ୍ଥାନ ବର୍ତ୍ତମାନ ସୁଦ୍ଧା ଅଧିକାର କରିଛି ଏବଂ ସେଥିରେ 1,48,000 ଚାରା ଆଜି ରୋପଣ ହୋଇଛି ଏବଂ ସେମାନେ ମଧ୍ୟ ପ୍ଲାଣ୍ଟ ଫୋର୍ ମଦରରେ ସେମାନେ ଆପ୍ରେ ଆଜି ଲୁଟ୍ କରିଛନ୍ତି ଯାହାକି ସର୍ବଭାରତୀୟ ସ୍ତର ରେକର୍ଡ କରିଛି କେରଳ ଦ୍ୱିତୀୟ ସ୍ଥାନରେ ଥାଇକି ସେ ମାତ୍ର 48,000 ଗଛ ବୃକ୍ଷରୋପଣ ବା ଚାରା ରୋପଣ କରିଛି ସେ କ୍ଷେତ୍ରରେ ଓଡ଼ିଶାର ସଚେତନତା ବ୍ୟାପକ ଭାବରେ ବଢ଼ିଛି ବୋଲି ତାର ପ୍ରମାଣିତ ଏ କାର୍ଯ୍ୟକ୍ରମରୁ ହୁଏ ଏବଂ ବିଶେଷ କରିକି ଯେଉଁ ଗ୍ଲୋବାଲ ୱାର୍ମିଂ ଏବଂ ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ସେଥିପାଇଁ ଆଜି ସାରା ବିଶ୍ୱ ଚିନ୍ତିତ ଥିଲାବେଳେ ଭାରତବର୍ଷ ଚିନ୍ତିତ ଥିଲାବେଳେ ଓଡ଼ିଶା ମଧ୍ୟ ଏହା ଉପରେ ଆଜି ଚିନ୍ତା ପ୍ରକଟ କରୁଛି ଏବଂ ଏଥିରେ ମୁଖ୍ୟତଃ କିଭଳି ଭାବରେ ଗଛ ଲଗାଯାଇକରି ସନ୍ତୁଳିତ କରାଯିବ ଏହାକୁ ସନ୍ତୁଳିତ କରି ରଖାଯାଇପାରିବ ଏ କଥାକୁ ଆଜି ଅଗ୍ରାଧିକାର ଦେଇଛି ଆଉ ସେଇଥିପାଇଁ ବୋଧହୁଏ ଆଜି 1,48,000 ଗଛ ମଧ୍ୟ ଲୋକମାନେ ଲଗେଇଲେ ଆଣିଲେଣି ମାଆର ନାଁରେ ଆଜି କଲେଣି ଏଥିରେ ଆଉ ଗୋଟିଏ ହେଲା କାମ୍ପା ଫଣ୍ଡଟିଏ ଯେଉଁ କେନ୍ଦ୍ର ସରକାର କରିଛନ୍ତି ସେଥିରେ ଆମକୁ ପାଖାପାଖି 6,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାକୁ ଆପଣଙ୍କର ଏ ଅର୍ଥ ପ୍ରଦାନ କରିଛନ୍ତି ସେଥିରେ ଆପଣଙ୍କର ଜଙ୍ଗଲ ସଂରକ୍ଷଣ ବନ୍ୟଜନ୍ତୁ ସଂରକ୍ଷଣ ନୂତନ ବନୀକରଣ ଏଇ ଯେଉଁ ମିଶନ ଅଛି ତାକୁ ଆଧାର କରିକି ଆଜି ବ୍ୟାପକ ଭାବରେ ବୃକ୍ଷରୋପଣ ଇଏ କରାଯାଇକରି ଆଜି ଓଡ଼ିଶା ଆଜି ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଆଗରେ ଅଛି ବେସିକାଲି ଯେଉଁ ଆପଣ କହିଲେ ଚେରି ବ୍ଲସମ କଥା ଚେରି ବ୍ଲସମ ଚେରି ନାମରେ ଯେଉଁ ଆମର ଫୁଲ ଗଛଟିଏ ଯାହାକି ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ ଏହା ଜାପାନରେ ବିଶେଷ କରିକି ଦେଖାଯାଏ ଥଣ୍ଡା ଜଳବାୟୁ ଅଞ୍ଚଳରେ କୋଲ ଅଞ୍ଚଳରେ ଯାହାକି ଆମ ଭାରତ ବର୍ଷରେ ମଧ୍ୟ ଜାମ୍ମୁ କାଶ୍ମୀର ଅଞ୍ଚଳରେ ବିଶେଷ କରିକି କାଶ୍ମୀରରେ ଗୁଲମାର୍ଗରେ ଏ ଗଛ ଦେଖାଯାଏ ଏବଂ ଓଡ଼ିଶାରେ ମଧ୍ୟ ଆମର ଯେଉଁ ଭାରତ ଓଡ଼ିଶାର ଯେଉଁ କାଶ୍ମୀର କୁହାହେଉଛି ଦାରିଙ୍ଗବାଡ଼ିରେ ଏଥର ଏ ଅଭିଯାନ ରଖାଯାଇଛି ଏହାକୁ ବୃକ୍ଷରୋପଣ କରିବା ପାଇଁ ଏବଂ ତାହା ସହିତ ଏ ଗଛ ଅଣାଯାଇଛି ମେଘାଳୟରୁ ଅଣାଯାଇକରି ଏହା ଆଜି ସ୍ୱତନ୍ତ୍ର ଭାବରେ ଏହା ଗୋଟେ ଯେଉଁ ନୂତନ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏଟା ଆମ ପାଇଁ ଗୋଟିଏ ଭାରତବର୍ଷ ମାନଚିତ୍ରରେ ସ୍ଥାନ ପାଇବା ପାଇଁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ବେସିକାଲି ଗୋଟିଏ କଥା ମୁଁ କହିବି ଯେଉଁ ଆଜି 20 ଲକ୍ଷ ପରିବାର ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ଲୋକମାନେ ନିରନ୍ତର ଭାବରେ ଲାଗିଛନ୍ତି ଏବଂ ସେମାନେ ବନକୁ ସୁରକ୍ଷା ଦେବା ସହିତ ଜଙ୍ଗଲକୁ ସୁରକ୍ଷା ଦେବା ସହିତ ନିଆଁ କେମିତି ନ ଲାଗିବ ବନ୍ୟଜନ୍ତୁ କେମିତି ସୁରକ୍ଷିତ ଭାବରେ ରହିବେ ହାତୀମାନେ ଯେଭଳି ଭାବରେ ପଳେଇ ଆସୁଛନ୍ତି ଜଙ୍ଗଲ ଛାଡ଼ିକି ତାଙ୍କୁ ପୁନର୍ବାର ଆଉଥରେ କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷା ରଖିଲେ ସେମାନେ ଜଙ୍ଗଲକୁ ଫେରିଯିବେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ସେଥିରେ ବିଭିନ୍ନ ପରିବେଶ କମିଟି କରାଯାଇଛି ଏବଂ ସେଥିରେ 590 ପରିବେଶ ଆପଣଙ୍କର ଉନ୍ନୟନ କମିଟି ଗଠନ କରାଯାଇଛି ତାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି ଆଶା କରିବି ଆଗାମୀ ଦିନରେ ବୃକ୍ଷରୋପଣ କରିବାର ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଯେଉଁ ଲୋକମାନେ ନିରନ୍ତର ଭାବରେ କାମ କରୁଛନ୍ତି ତାକୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି ଯେମିତି ସୁନ୍ଦରଗଡ଼ ବନଖଣ୍ଡର ସାଗରପାଲି ଗ୍ରାମର ନବରଙ୍ଗପୁର ଜିଲ୍ଲା ବନଖଣ୍ଡର ବତାସ୍ୱର ଗ୍ରାମର ଯେଉଁ ବନ ସୁରକ୍ଷା ସମିତିର ସଦସ୍ୟମାନେ ସେମାନେ ନିଜେ ସଚେତନ ହୋଇକରି ବ୍ୟାପକ ଭାବରେ ବୃକ୍ଷରୋପଣ କରିବା ଚାରା
ରୋପଣ କରିବା ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା କାରଣରୁ ଗୋଟେ ବହୁତ ବଡ଼ ଆଜି ଗୋଟେ ସନ୍ଦେଶ ଯାଇଛି ଏବଂ ସେ ସନ୍ଦେଶ କାରଣରୁ ଆଜି ଅନ୍ୟ ବନ ସୁରକ୍ଷା ସମିତି ସଦସ୍ୟମାନେ ମଧ୍ୟ ଆଗଭର ଏହି ଆହୁରି ଆଗକୁ ଯାଆନ୍ତୁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରନ୍ତୁ ଏହାକୁ ସରକାର କରୁଛନ୍ତି ମୁଁ ଆଶା କରିବି ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଙ୍ଗଲ ଓଡ଼ିଶାରେ ବଢ଼ିବା ସହିତ ବନ୍ୟଜନ୍ତୁଙ୍କର ସଂରକ୍ଷଣ ହେବା ସହିତ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ବିଶ୍ୱ ତାପନ ବଢ଼ୁଛି ସେଥିରେ ସନ୍ତୁଳିତ କରିବାରେ ଓଡ଼ିଶାର ଭୂମିକା ଯଥେଷ୍ଟ ରହିବ ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।